ଘରମଣି କଣ କରୁଛ? ଏ ଚୁନା ମାଛ ଭଜା ବଛା ହଉଛି ଆଉ। ଆଜି କୁଇନି ଚୁନା ମାଛ କୋଉଠି ଧରା ହେଇକି ଆଇଲା? ମାରାରୁ। ଆଉ ଘରମଣି ତାହେଲେ ଚୁନା ମାଛ ଆଜି ହବ ଆଉ ଭିଟାମିନ୍। ଆଉ ଆଜି ଦିନଟା ଖିଆ ହବ, କାଲି ଖିଆ ହବ, ତାପରେ କାର୍ତ୍ତିକ ମାସ ଆଉ ଏଇନା ମାସେ ଆଉ ଖିଆ ହବନି। ପୁରା ସାଇଜିଆ କଣ୍ଟିଆ ଦେଖନ୍ତୁ, ଟେଙ୍ଗଡ଼ା ମାଛ ବାଙ୍ଗଲା ଟିକେ ବୋଲେ। ଆଉ ଇଏ ଛୋଟ କରାଣ୍ଡି ମାଛ। ଆପଣଙ୍କ ଆଡେ କଣ କୁହନ୍ତି ଏ ମାଛକୁ? କରାଣ୍ଡି ମାଛକୁ ଆପଣଙ୍କ ଆଡେ କଣ କୁହନ୍ତି? ରାଣ୍ଡି ମାଛ କୁହନ୍ତି କି କରାଣ୍ଡି ମାଛ କୁହନ୍ତି, ସେଇଟା ଟିକେ କହିବେ ଆଉ। ଘରମଣି ଏଥିରେ କଣ ସାରୁ ପଡିକି ହବ ନା କେମିତି ହବ? ସାରୁ ପଡିକି ତରକାରୀ ହବ। କେମିତି ଆଜି ଅନେଇ କହୁନା? ସାରୁ ପଡିକି ସୋରିଷ ମସଲା ଦିଆହେଇକି ହବ। ହଁ ହଁ।